ପୁଣି ପଦ୍ମପୁରରେ ତେଜିଛି ଚାଷୀ ଆନ୍ଦୋଳନ। ହାତରେ ପ୍ଲାକାର୍ଡ଼ ଧରି ସରକାରଙ୍କ ବିରୋଧରେ ନାରାବାଜି ଦେଇଛନ୍ତି ଚାଷୀ। ବିଭିନ୍ନ ସମସ୍ୟାକୁ ନେଇ ପଦ୍ମପୁରରେ ଏକାଠି ହୋଇଛନ୍ତି ପ୍ରାୟ 5000ରୁ ଅଧିକ ଚାଷୀ। 365 ଦିନରୁ ଅଧିକ ଦିନ ହେଲା ଚାଷୀମାନେ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନରେ ବସିଛନ୍ତି। ଇନପୁଟ ସବସିଡି, ବୀମା ରାଶି, ଋଣ ଛାଡ଼, ସମସ୍ତ ଜମିକୁ ଜଳସେଚନ ବ୍ୟବସ୍ଥା, ବିଦ୍ୟୁତ୍ ବିଲ୍ ଛାଡ଼, ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଆଦି ଦାବି ନେଇ ରାଜ୍ୟ ବୁଡ଼ାସମ୍ବର କୃଷକ ସଂଗଠନ 2022 ନଭେମ୍ବର 1ରୁ ଏ ଆନ୍ଦୋଳନ ଜାରି ରଖିଛି। ଏହାକୁ ନେଇ ଗତକାଲି ଏ ଆନ୍ଦୋଳନରେ ହଜାର ହଜାର ଚାଷୀ ଏକାଠି ହୋଇ ସ୍ୱର ଉତ୍ତୋଳନ କରିଥିଲେ। ସରକାର ସେମାନଙ୍କ ଦାବି ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଉଗ୍ର ରୂପ ଧାରଣ କରିବ ବୋଲି କହିଛନ୍ତି ଚାଷୀ ନେତା। ଚାଷୀ ଆଜି ଚାଷ ଛାଡ଼ିକରି ଦାଦନ ଯାଉଛି, କୃଷିର ଅଭିବୃଦ୍ଧି ହେଉନାହିଁ। କାଲିଆ ବଲିଆ ଯୋଜନା କରିକରି ଚାଷୀକୁ ସଶକ୍ତିକରଣ କରିବା ପାଇଁ ଚାହିଁଲେ, କିନ୍ତୁ ଚାଷୀ ଆଜି ଦୟନୀୟ ପରିସ୍ଥିତିରେ ଅଛି, ଚାଷୀ ଆତ୍ମହତ୍ୟା କରୁଛି। ନରେନ୍ଦ୍ର ମୋଦି ସରକାର କହିଲେ ଚାଷୀର ଆୟକୁ ଦ୍ୱିଗୁଣ କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀର ଆୟ ଦ୍ୱିଗୁଣ ହେଲା ନାହିଁ, କିନ୍ତୁ ମଣ୍ଡି ବ୍ୟବସ୍ଥା ମଧ୍ୟ ସୁଦୃଢ଼ ହେଲା ନାହିଁ, MSPକୁ ଲିଗାଲ୍ ଗ୍ୟାରେଣ୍ଟି ଦେଲେ ନାହିଁ, ତାକୁ ଆଇନଗତ ମାନ୍ୟତା ଦେଲେ ନାହିଁ। ତ ଏହିପରି ଯେଉଁ ପ୍ରକାର ଚାଷର ଯେଉଁ ଘରୋଇକରଣ କରାଯାଉଛି, କମ୍ପାନୀକରଣ କରାଯାଉଛି, କି କେନ୍ଦ୍ର ସରକାର କହନ୍ତୁ କି ରାଜ୍ୟ ସରକାର କରନ୍ତୁ, ଚାଷୀ ଏମାନେ ମାରଣ ନୀତି କରିଛନ୍ତି। ଚାଷୀର ଉନ୍ନତି ପାଇଁ କେବଳ ବାହା ବାହା କରୁଛନ୍ତି, କାନ୍ଦୁଛନ୍ତି, କିନ୍ତୁ ପ୍ରକୃତରେ ଆପଣ ଗ୍ରାଉଣ୍ଡ ରିଆଲିଟିକୁ ଯଦି ଆସିବେ, ଚାଷୀ ବହୁତ ଦୟନୀୟ ଅବସ୍ଥାରେ ଅଛି। ସେଥିପାଇଁ ଅମୃତ ମହୋତ୍ସବ ଚାଲିଛି, ଅମୃତ କାଲ ଚାଲିଛି, ଯେତେବେଳେ ସେତେବେଳେ ଚାଷୀ ଆତ୍ମହତ୍ୟା କରୁଛି, ଚାଷୀ ଦାଦନ ଯାଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଆମେ ଅବହେଳିତ, ସେଥିପାଇଁ ଆଜି ଚେତାବନୀ ସମାବେଶ। 14ଟା ଦାବି କେନ୍ଦ୍ରକରି ବିରାଟ କୃଷକ ଚେତାବନୀ ସମାବେଶର ଡାକରା ଦେଇଛୁ। ସେଥିରେ 4 ମହୁଲର ବି ରେଟ୍ କରିବା ସାଙ୍ଗେ ସାଙ୍ଗେ ଗୋଟେ ମଣ୍ଡି ବ୍ୟବସ୍ଥା କରାଯାଉ ବୋଲି ଦାବି ରଖିଛୁ। ଏ ଅଞ୍ଚଳର ପ୍ରାୟ ଲୋକମାନେ ପାଖାପାଖି 3 ମାସ ଧରିକରି ଯେନ୍ ପରିଶ୍ରମ କରସନ୍, ଯେତେବେଳେ କି ତାଙ୍କର ପାଖରେ ରୋଜଗାର ନେଇଥାଏ, ସେମାନେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିକରି ବିକ୍ରି କରିକରି ଚଲିପାରସନ୍, କିନ୍ତୁ ଆଜି ଯେନ୍ ମହୁଲ କେଜି 10 ଟଙ୍କା ହେଇଯାଇଛେ, 4ର ମୂଲ୍ୟ ନ ହେବାର ଫଳରେ ଏମାନେ ଅଣ୍ଡର ରେଟ୍ର ଶିକାର ହେଉଛନ୍, ତାର ଉଚିତ ମୂଲ୍ୟ ନେଇ ପାଇପାରବା। ତେଣୁ କରିକି ସରକାରମାନଙ୍କୁ ଆମେ ଗୋଟେ ଦାବି ରଖିଛୁ, ଲଘୁ ବନ୍ୟଜାତ ଦ୍ରବ୍ୟର ଉଚିତ ରେଟ୍ ଠିକ୍ କରିକି ତା ଲାଗି ମଣ୍ଡି ବ୍ୟବସ୍ଥା କରୁନ୍, ଏବଂ ଯେନ୍ 14ଟା ଦାବି ଅଛେ ସେ 14ଟା ଦାବି ପୂରଣ କରୁନ୍। ଯଦି ପୂରଣ ନାଇଁ କରିବେ, ଏବା ଦିନରେ ଗୋଟେ ରାଜନୀତିକ ଆମେ ଜବାବ ଦେମୁ ବୋଲିକରି କୃଷକ ସଂଗଠନ ତରଫରୁ ଚେତାବନୀ ଦେଉ।